ଭଞ୍ଜନଗର ସ୍ଥାନୀୟ ମୁଖ୍ୟ ଡାକଘର ପକ୍ଷରୁ ହର୍ ଘର୍ ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଡାକପାଳ ସୁଜନାରାୟଣ ଦାସ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ସମାଜସେବୀ ହରିକୃଷ୍ଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ସ୍ୱାଧୀନତାର 75 ବର୍ଷ ପ୍ରତି ଉପଲକ୍ଷେ ସାରା ଦେଶରେ ହର୍ ଘର୍ ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ପାଳନ ହୋଇଥିବା କହିଛନ୍ତି। ବିଦେଶୀ କବଳରୁ ଦେଶକୁ ସ୍ୱାଧୀନ କରିବା ପାଇଁ ଲକ୍ଷ ଲକ୍ଷ ସଂଗ୍ରାମୀ ନିଜ ଜୀବନକୁ ବଳିଦାନ କରିଛନ୍ତି। ତେବେ ଇତିହାସ ପୃଷ୍ଠାରେ ସେମାନଙ୍କର ନାମ ଲିପିବଦ୍ଧ କରାଯାଇ ନାହିଁ। ସେମାନଙ୍କୁ ମନେ ପକାଇବା ସହ ସ୍ୱାଧୀନତା ସଂଗ୍ରାମରେ ଭଞ୍ଜନଗର ଅଞ୍ଚଳରେ ମଧ୍ୟ ଅବଦାନ ମଧ୍ୟ ରହିଥିବା ସେ କହିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଜନସାଧାରଣ ନିକଟରେ ପହଞ୍ଚିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆଜି ଭଞ୍ଜନଗର ମୁଖ୍ୟ ଡାକଘରର ସମସ୍ତ କର୍ମଚାରୀ ଜାତୀୟ ପତାକା ଧରି ଏକ ଶୋଭାଯାତ୍ରାରେ ମୁଖ୍ୟ ଡାକଘରୁ ବାହାରି ଷ୍ଟେଟ୍ ବ୍ୟାଙ୍କ ଛକ ଦେଇ ସହର ପରିକ୍ରମା କରି ଖଲାସି ସାହି ଦେଇ ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଡାକ ସହକାରୀ ଅଧ୍ୟକ୍ଷ ଓ କର୍ମଚାରୀମାନେ ଭାଗ ନେଇନଥିବା ଦେଖିବାକୁ ମିଳିଥିଲା। ଡାକ ବିଭାଗର ଅଧିକାରୀଙ୍କର ନିର୍ଦ୍ଦେଶକୁ ଅବମାନନା କଲେ ଭଞ୍ଜନଗର ଡାକ ସହକାରୀ ଅଧ୍ୟକ୍ଷ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ହରିକୃଷ୍ଣ ସାହୁ, ଶମ୍ଭୁନାଥ ତ୍ରିପାଠୀ, ଶଙ୍କର ଗୌଡ଼, ଗଣେଶ ସ୍ୱାଇଁ, ରବୀନ୍ଦ୍ର କୁମାର ବିଶୋଇ, ଲୋକନାଥ ଗୌଡ଼, ସୁମନ ସଙ୍ଗୀତ ପଟ୍ଟନାୟକ, ରମାକାନ୍ତ ଶତପଥୀ, ଦେବୀପ୍ରସାଦ ପଣ୍ଡା, କାର୍ତ୍ତିକେଶ୍ୱର ମଙ୍ଗରାଜ, ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।